ସ୍ୱାୟତ୍ତ ଶାସନ ଦିବସ କୋଦଳାକୁ ଆପଣ ଆସିଥିଲେ। ଆଜି କବି ସୂର୍ଯ୍ୟନଗର ମ୍ୟୁନିସିପାଲିଟି ମଧ୍ୟ ଘୋଷଣା ହଉଛି। କେତେ କେତେ ଖୁସି ଅଛନ୍ତି ଆପଣ? ନା, ଦେଖନ୍ତୁ, ଆମେ ଲୋକଙ୍କର ଆଶୀର୍ବାଦରେ ସରକାର ଗଢ଼ିଛୁ, ତ ନିଶ୍ଚିତ ରୂପେ ଲୋକଙ୍କ ପାଇଁ କାମ କରିବା। ଏବଂ ଆଜି ଆମର ଖୁସିର ବିଷୟ ଯେ କୋଦଳା ଏନ୍ଏସିଠାରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରିଛୁ। ଲୋକଙ୍କର ଯାହା ମୌଳିକ ଅଧିକାର ଅଛି, ତାକୁ କେମିତି ତାଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକଙ୍କର ଅଧିକାରକୁ କେମିତି ସାବ୍ୟସ୍ତ କରିବା, ତା ପାଇଁ ସଦାସର୍ବଦା ଆମ ସରକାର ଚିନ୍ତିତ। ଏବଂ ଆଜି ଆମେ ଏ ସଭା ମଧ୍ୟରେ ଘୋଷଣା କଲୁ, ଆଗାମୀ ଦିନରେ ଏଠି ଗୋଟେ 8 କୋଟିର ମାର୍କେଟ କମ୍ପ୍ଲେକ୍ସ ହେବ, ତା ସହିତ 7 କୋଟିର ପାର୍କ, ଯୋଉଠିକି ବୋଟିଂ ରହିବ ଏବଂ ଲୋକମାନଙ୍କର ଆମୋଦ ପ୍ରମୋଦ ପାଇଁ ନିଶ୍ଚିତ ରୂପେ ତାହା ସହାୟକ ହେବ, ବଡ଼ ପାର୍କ କରାଯିବ। ତା ସହିତ ଲୋକମାନଙ୍କୁ ରୋଜଗାର, ଆମେ ଯୋଉ କଥା କହୁଛୁ ଯେ ମହିଳା ସଶକ୍ତିକରଣ କଥା, ଏଇ ଏନ୍ଏସିରେ ଗୋଟିଏ ଆମେ ଛୋଟ ମଧ୍ୟମ ଧରଣର ଶିଳ୍ପ କରିବୁ, ଯୋଉଠିକି ମହିଳାମାନେ ଆତ୍ମନିର୍ଭରଶୀଳ ହେଇପାରିବେ, ଆତ୍ମନିଯୁକ୍ତି ପାଇପାରିବେ ଏବଂ ସ୍ୱାବଲମ୍ବୀ ହେଇପାରିବେ। ତା ପାଇଁ ମଧ୍ୟ ଆମର ପ୍ରୟାସ ଜାରି ରହିବ। ଏବଂ ଏଇ ବର୍ଷ ଭିତରେ ଏ ଯୋଉ ପୋଖରୀ ଅଛି, ପୋଖରୀକୁ କେମିତି ଆମେ ବ୍ୟୁଟିଫିକେସନ କରିବା ଏବଂ ତାକୁ ସ୍ୱଚ୍ଛ ରଖିବା। ତା ସହିତ ଖୁସିର ବିଷୟ, ଆଜିର ଦିନରେ ଯୋଉ ସ୍ୱଚ୍ଛ ସାଥୀମାନେ ଅଛନ୍ତି, ସେମାନେ ଅହରହ ପରିଶ୍ରମ କରୁଛନ୍ତି, ନିଷ୍ଠାପର ଭାବେ ଆମକୁ ସ୍ୱଚ୍ଛତାର ସହିତ ସହରକୁ ପରିଷ୍କାର ପରିଚ୍ଛନ୍ନତା ରଖୁଛନ୍ତି। ସେମାନଙ୍କୁ ଆମେ ଆଜି ପୁରସ୍କୃତ କଲୁ ଏବଂ ସମ୍ବର୍ଦ୍ଧନା କଲୁ। ନିଶ୍ଚିତ ରୂପେ ଏହା ଏକ ସ୍ମରଣୀୟ ଦିନ ରହିବ। ଏବଂ ଆଗାମୀ ଦିନରେ କୋଦଳା ଏନ୍ଏସିର ମୌଳିକ ସୁବିଧା ପାଇଁ ଯାହା ଯାହା ଆବଶ୍ୟକ ପଡ଼ିବ, ସରକାର ନିଶ୍ଚିତ ଆକୁ କାମ କରିବେ। ଏବଂ ଯାହା ଆଉ ବାକି ଅଛି, ଆକୁ ନିଶ୍ଚିତ ଭାବେ ଧୀରେ ଧୀରେ ସରକାର ଚିନ୍ତା କରୁଛନ୍ତି କେମିତି ଆକୁ ଆଗକୁ ନବା। ତା ସହିତ ଆମର ନଗରପାଳ ଯୋଉ ଅଛନ୍ତି ସୂର୍ଯ୍ୟ ଭାଇ, ସେ ମଧ୍ୟ ସଦାସର୍ବଦା ପରିଶ୍ରମ କରୁଛନ୍ତି, ଚେଷ୍ଟା କରୁଛନ୍ତି ଯେ ଲୋକଙ୍କର ଯୋଉ ସମସ୍ୟା ଅଛି, ତାକୁ କେମିତି ସମାଧାନ କରିବା। ନିଶ୍ଚିତ ରୂପେ ଆମର ଭାରତୀୟ ଜନତା ପାର୍ଟିର ଯୋଉ ଟିମ୍ ଅଛି, ସେମାନେ ମଧ୍ୟ ଅହରହ ପରିଶ୍ରମ କରୁଛନ୍ତି। ଏବଂ ଆମର ପ୍ରୟାସ ଥିଲା ୟାକୁ ମଧ୍ୟ ଆମେ କେମିତି ମ୍ୟୁନିସିପାଲିଟି କରିବା। କୋଉଠି ନା କୋଉଠି ଆମର କମି ରହିଲା, ଆମେ ତାକୁ କରିପାରିଲୁନି। ଆଗାମୀ ଦିନରେ ନିଶ୍ଚିତ ଆମେ ପ୍ରୟାସ ରଖିବୁ ଯେ କୋଦଳା ମଧ୍ୟ ମ୍ୟୁନିସିପାଲିଟି କରି ଲୋକଙ୍କର ଯୋଉ ମୌଳିକ ଅଧିକାରକୁ ଦ୍ୱିଗୁଣିତ କରି ସେମାନଙ୍କୁ ସେବା ଦେବାର ଯୋଉ ପ୍ରୟାସ ଆମର ଜାରି ଅଛି, ଆଗାମୀ ଦିନ ମଧ୍ୟ ଜାରି ରହିବ। କଣ କହିବେ, ପୂର୍ବତନ ବିଧାୟିକା ଗୋଟେ ଆପଣଙ୍କ ନାଁରେ ଆଲିଗେସନ ଆଣିଥିଲେ ଏବଂ ଆଜି ଆପଣ ଖୋଲା ମଞ୍ଚର ଆହ୍ୱାନ ଦେଇଛନ୍ତି। କେମିତି ଦେଖୁଛନ୍ତି? ନାଇଁ, ଦେଖନ୍ତୁ, ଯୋଉ ଆଲିଗେସନ ଆଣିଛନ୍ତି, ସେ କେବଳ ନିଜର ରାଜନୀତି କ୍ୟାରିୟରକୁ ଚମକା ପାଇଁ କରିଛନ୍ତି। ମୁଁ ତ ଆଜି ଖୋଲା ମଞ୍ଚରେ କହିଛି, ଆଜି ବିଧାୟକକୁ ନୋଟିସ ଯିବ, ସେ ତାର ଉତ୍ତର ରଖିବେ। ଯଦି ଠିକ ଭାବେ ଉତ୍ତର ନ ରଖିବେ, ମାନହାନି ମକଦ୍ଦମା ରୁଜୁ ହବ ଏବଂ ସେ କ୍ଷମା ମାଗିବେ। ବିଧାୟକ କୋଉଠି ହ୍ୟୁମାନ ଟ୍ରାଫିକିଂ କରୁଛନ୍ତି, କୋଉଠି ନେଇକି ଦାଦନ ଖଟୁଛନ୍ତି, ପ୍ରମାଣିତ କରି ଦେଖାନ୍ତୁ। ଯଦି ନ ଦେଖେଇ ପାରିବେ, ନିଶ୍ଚିତ ଭାବେ ତାଙ୍କୁ କାଠଗଡ଼ାକୁ ଟଣାଯିବ ଏବଂ ସେଠି କ୍ଷମା ମାଗିବେ। ଏଟା ହଉଛି ମୋର ନିଜସ୍ୱ ନିଷ୍ପତ୍ତି ଏବଂ ଆକୁ ନିଶ୍ଚିତ ଭାବେ ମୁଁ ପ୍ରମାଣିତ କରିବି, କାହିଁକି ନା ମୋର ଯୋଉ ଲୋକପ୍ରିୟତା, ଲୋକଙ୍କର ଯୋଉ ଆଶୀର୍ବାଦ, ସେଥିରେ କୋଉଠି ନା କୋଉଠି ବିଜେଡିର ନେତାମାନେ ବା ବିଜେଡି ଦଳର ଯୋଉ ଚାମଚାମାନେ ଅଛନ୍ତି, ଅସହ୍ୟ ହେଇପଡୁଛନ୍ତି, ତାକୁ ସହ୍ୟ କରିପାରୁନାହାନ୍ତି। ଆଜି 14 ମାସ ଭିତରେ ସ୍ୱଚ୍ଛତାର ସହିତ କାମ କରିଛି। ଗୋଟିଏ ଲୋକ କିଏ ପ୍ରମାଣିତ କରୁ। ଆପଣ ଅଫିସର ପଚାରନ୍ତୁ, କଣ୍ଟ୍ରାକ୍ଟର ପଚାରନ୍ତୁ, କିଏ ସାହସ କରିପାରୁନି ଆମକୁ କୌଣସି ଲାଞ୍ଚ ଦେବା ପାଇଁ। ଆମେ ଆଜି ସ୍ୱଚ୍ଛତାର ସହିତ କାମ କରୁଛୁ, ତେଣୁକରି ଆମେ ଏଠି ଚିନ୍ତାର କରିବା କିଛି କାରଣ ନାହିଁ। ମୁଁ ମୋର ନୀତି ନିୟମ ବିଷୟରେ ଯିବି। ଯାହା ହବ, ନିଶ୍ଚିତ ଭାବେ ଲୋକଙ୍କ ପାଖରେ ପ୍ରକାଶିତ ହବ। ଏବଂ କୋଉଠି ମିଛ ପ୍ରଚାର ପ୍ରସାର କଲେ ତାହା କେବେ ମଧ୍ୟ ସେମାନେ ସଫଳତା ପାଇବେନି। ନିଶ୍ଚିତ ଭାବେ ଆଗାମୀ ଦିନରେ ପ୍ରମାଣିତ ହବ ଯେ ପ୍ରତାପ ନାୟକ ସ୍ୱଚ୍ଛତା ଯୋଉ କାମ କରୁଛନ୍ତି, ତାଙ୍କ ଆଚାର ବିଚାର କେବେ ମଧ୍ୟ ପରିବର୍ତ୍ତନ ଆସିନି। ଯିଏ ଯେତେ ପ୍ରେସର କଲେ ମଧ୍ୟ ଏଠି ସ୍ୱଚ୍ଛତାର ସହିତ ଆଗାମୀ ଦିନରେ ଏକ ସ୍ୱଚ୍ଛ ନିର୍ବାଚନ ମଣ୍ଡଳୀ ଏବଂ ସ୍ୱଚ୍ଛ ସରକାରର ପ୍ରମାଣ ଆପଣ ପାଇବେ। ଆଜ୍ଞା, 5 କୋଟିର ଦୁର୍ନୀତି ପ୍ରତି ମାସରେ ବ୍ଲକ ରହୁଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, ତାର କେବେ ତାହା ସାମ୍ନାକୁ ଆସିବ? ନାଇଁ ନାଇଁ, ଦେଖନ୍ତୁ, ଏବେ ତ 14 ମାସ ଏବେ ହେଇଗଲାଣି। ଏବେ ଦେଖନ୍ତୁ, ବର୍ତ୍ତମାନ ଆପଣ ଗୋଟେ ଗୋଟେ ଦୁର୍ନୀତି ଅଛି। ମାରୁଡି ଘାଇରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ତାର ବି ଇନ୍ସପେକ୍ସନ ହବ, ତାକୁ ବି କେବେ କାଠରେ ପଦାକୁ ଟଣାଯିବ। ପଦାକୁ ଆସିବ। ଆପଣ ଇନକ୍ୱାରି ତ ହେଉ, ଇନକ୍ୱାରି ହଉ। ଆପଣ ମାନେ ନିଜେ ଦେଖିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ନରେଗାର କୋଉ ପ୍ରକାର ଦୁର୍ନୀତି ହଉଥିଲା, ଆପଣ ଦେଖିନାହାନ୍ତି? ଆପଣ ପ୍ରମାଣିତ କରନ୍ତୁ। କେବଳ ବିଧାୟକର ଦାୟିତ୍ୱ ନାହିଁ, ଏଠି ମିଡିଆ ବାଲାଙ୍କର ବି ଦାୟିତ୍ୱ ଅଛି, ଏଠି ସାଧାରଣ ଲୋକର ବି ଦାୟିତ୍ୱ ଅଛି। ଆପଣ ସାମ୍ନାରେ ଚୋରି ହଉଥିଲା, ପ୍ରତ୍ୟେକ କ୍ଷେତ୍ରରେ ଚୋରି ହେଇଛି, ତାକୁ ଆପଣ ଉଜାଗର କରନ୍ତୁ। ମୁଁ ମୋର ଯାହା ଯୋଉଠି ଆବଶ୍ୟକ ଅଛି, ତାକୁ ଇନକ୍ୱାରି କରିବୁ ଏବଂ ଅଡିଟ୍ କରାହବ। ନିଶ୍ଚିତ ଆକୁ ପଦାକୁ ଆସିବ। ଆପଣମାନେ ଏବେ ବାଲିଆସର ପାଖରେ ଚେକ୍ ଡ୍ୟାମ୍ ଭାସି ଯାଇଛି, ତା ଏବେ ବର୍ତ୍ତମାନ ଇନକ୍ୱାରିର ପରିସରକୁ ଅଣାଯିବ। ବର୍ତ୍ତମାନ ଚିଠି ହେଇଛି, ଆପଣ ଦେଖିବେ, ମିଡିଆ ବାଲା ବି ତାକୁ ଦେଖେଇଛନ୍ତି। ଏଠି ମାରୁଡିଆରେ ଖାଇ ଦୁର୍ନୀତି କରିବା କଣ ମିଛ କଥା କି? ନିଶ୍ଚିତ ତାକୁ ଆପଣଙ୍କର ନଜରକୁ ଆସିବ। ବର୍ତ୍ତମାନ ଆଡି ରୋଡ 2ଟା ବ୍ରିଜ ହେଇଛି, ତାକୁ ମଧ୍ୟ ପରିସରଭୁକ୍ତ ଅଣାଯିବ, ସେଠି ବି ଇନକ୍ୱାରି ହବ। ଧୀରେ ଧୀରେ ଆପଣମାନେ ଦେଖିବେ, ଯୋଉମାନେ ଚୋରି କରିଛନ୍ତି, ଚେକତାର କରିଛନ୍ତି, ଆଗାମୀ ଦିନରେ ଦଣ୍ଡ ପାଇବେ। ଏବଂ ଯୋଉ ଯୋଉ ପଞ୍ଚାୟତରେ ଦୁର୍ନୀତି ହେଇଛି, ଅଡିଟ୍ ହବ ଏବଂ ସେଟା ବି ଭିଡିଓଗ୍ରାଫି ସହିତ ହବ। କୌଣସି ଲୋକ ଏଠୁ ମୁକ୍ତି ପାଇପାରିବେ ନାହିଁ। ଯେ ଦୁର୍ନୀତି କରିଛି ତାକୁ ଦଣ୍ଡ ନିଶ୍ଚିତ ମିଳିବ। ଧନ୍ୟବାଦ।